ଆଜ୍ଞା ଆମ ସରକାର ଗୋଟେ ନିୟମ କରିଛନ୍ତି କି ବନ୍ୟ ପ୍ରାଣୀଙ୍କୁ କେହି ଘରେ ରଖିପାରିବେନି। ପୂର୍ବରୁ ବି ଆପଣ ଦେଖିଥିଲେ କି ସେ ମିଟୁକୁ ରଖିକି ମ୍ୟାଡ଼ାମ ଜଣକ କେତେ କାନ୍ଦିଥିଲେ, ମିଟୁକୁ ନେଇଯାଇଥିଲେ, କେତେ ପାଲା ହେଇଥିଲା। ଆଉ ତାପରେ ଆମର ସାଂସଦ ସାର୍ ବି ମାଙ୍କଡ଼ ସହିତ ରିଆଲିଟି ଶୋରେ ଦେଖା ହେଇକି ବଡ଼ ହଟହଟା ହେବାକୁ ପଡ଼ିଥିଲା, କେତେ ଟ୍ରୋଲ୍ ହେଇଥିଲେ। ହେଲେ ଆଜି ଜଣେ ଏମିତି ଲୋକଙ୍କୁ ପୋଲିସ ଆଜ୍ଞା ଧରିଛନ୍ତି, ମୁଁ କାହା ସପୋର୍ଟରେ ହେବି, କାହା ବିପକ୍ଷରେ ଯିବି ମୁଁ ନିଜେ ବି ଆଜ୍ଞା ଜାଣିପାରୁନି। କିଛି କଥା ଅଛି ମାତ୍ର ଯୋଉଟାକୁ ଆମେ ଜାଣୁଛେ ସେଇଟା ଭୁଲ, କିନ୍ତୁ ତାକୁ ଭୁଲ ବୋଲି ଆଜ୍ଞା କହିପାରିବାନି। କ'ଣ ପାଇଁ? ସେଥିରେ କାହାର ପରିବାର ଚଳୁଛି, ସିଏ ତାଙ୍କୁ ମାରି ଦେଉନାହାନ୍ତି, ସିଏ ତାଙ୍କୁ ପାଖରେ ରଖିଛନ୍ତି। ହଁ, ଏମିତି କିଛି ବହୁତ କିଛି କଥା ଅଛି ଯେଉଁଟାକି ଗୋଟେ ନିୟମ ଅଛି, ଆମେ ନିୟମରେ ଆଜ୍ଞା ଯିବା କଥା। ଆଉ ସେ ନିୟମକୁ ଉଲ୍ଲଂଘନ କରି ଗୋଟେ ମଉସାଙ୍କୁ ଆଜି ବହୁତ ଆକା ହଟହଟା ହେବାକୁ ପଡ଼ୁଛି। ଆଉ ସେ ଆଜି ପହଞ୍ଚିଛନ୍ତି ଥାନା ବାବୁଙ୍କ ପାଖରେ, ସିଏ ପହଞ୍ଚି ନାହାନ୍ତି ଆଜ୍ଞା, ଥାନା ବାବୁ ଆଜ୍ଞା ତାଙ୍କୁ ସମାନେ ଝିକିକି ନେଇ ଯାଇଛନ୍ତି। କ'ଣ ପାଇଁ ଦେଖିବେ? ଆଜ୍ଞା, ଏ ମଉସା ଜଣଙ୍କ ସାପ ଖେଳ ଖେଳନ୍ତି, ବିନ୍ ବଜନ୍ତି, ଆଉ ସାପମାନେ ଗାଁ ଗାଁ ଧରିକି ବୁଲିକି ପିଲାମାନଙ୍କୁ ଖେଳ ଦେଖାନ୍ତି। ଆଉ ସେଥିରେ ତାଙ୍କର ଯେତିକି ରୋଜଗାର ହୁଏ ସେଇଟାରେ ସେ ତାଙ୍କ ଫ୍ୟାମିଲି ଚଳାନ୍ତି। କିନ୍ତୁ ଯେହେତୁ ଆମର ଗୋଟେ ନିୟମ ଅଛି ଯେ କୌଣସି ବନ୍ୟ ପ୍ରାଣୀଙ୍କୁ ଆମେ ରଖିପାରିବା ନାହିଁ, ତାଙ୍କେ ନେଇକି କୌଣସି କାମରେ ଲଗେଇ ପାରିବା ନାହିଁ। ଆଜିକାଲି ତ ଟିଭି ସିରିଏଲ୍ରେ ଆଗରୁ ମିଡ଼ିଆ ବାହାରୁଥିଲେ, ସେଇଟା ବି ଆଉ ବାହାରୁନାହାନ୍ତି, ବନ୍ଦ କରିଦେଇଛନ୍ତି। ଆଉ ଇଏ ତ ସତ ସତିକା ଧରିକି ବୁଲିଲେଣି, ଆଙ୍କେ କ'ଣ ଛାଡ଼ିବେ? ହେଇଟି ଦେଖୁନାହାନ୍ତି ଭାଇମାନେ କେମିତି ହେଇକି ପୁରା ପାଲା କଲେଣି। ଏମାନେ ବନ୍ୟପ୍ରାଣୀ ନୁହନ୍ତି ନା, ଏମାନେ ମଣିଷ ମାଲ ଚଢ଼େଇ ଦେଇକି ନାଗିନ୍ ହେଇଯାଇଛନ୍ତି। କିନ୍ତୁ ଅରିଜିନାଲ ନାଗିନ୍କୁ ଯଦି ଘରେ ରଖିବ ଭାଇ, ଅବସ୍ଥା ଢିଲା ଯେମିତି ମଉସାଙ୍କର ହେଇଛି। ମଉସା ବିଚରା କେତେ ବିକଳ ହେଇକି ବଇଛନ୍ତି। ହେଲେ ମଉସା କ'ଣ କରିବା? ଆପଣ ଯାଇକି ଗାଁରେ ବରା ବିକ୍ରି କରନ୍ତୁ, ହେଲେ ଆଉ ବନ୍ୟପ୍ରାଣୀଙ୍କୁ ଧରନ୍ତୁନି। ଏଇଥିରେ ଯଦି କାହାର ଜୀବନ ଚାଲିଯାଏ, ସେ ସାପର ଜୀବନ ଯାଉ କି ସାପ କାମୁଡ଼ାରେ ଆଉ କାହାର ଜୀବନ ଯାଉ କି ସାପ ଧରୁ ଧରୁ ଆପଣଙ୍କ ଜୀବନ ଚାଲିଯିବ, ତାହେଲେ କେହି ଫେରାଇ ପାରିବେନି ଆଜ୍ଞା। ଯେଉଁ 10-50 ଟଙ୍କା ନେଇକି ଘର ଚଳାଉଛନ୍ତି, ସେ ଘର ଚଳାଇବାର ବି ଆପଣ ଆଉ ଯୋଗ୍ୟ ରହିବେନି। ମାନୁଛି ଆପଣଙ୍କର କୁଳ ବ୍ୟବସାୟ ଏଇଟା, ଆପଣଙ୍କୁ ଏବେ ଏଇ କୁଳ ବ୍ୟବସାୟଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆପଣ କିଛି ବି ଯାଇକି କରନ୍ତୁ, କିନ୍ତୁ ନା ଆଉ ଏ ବନ୍ୟପ୍ରାଣୀ ଧରନ୍ତୁ, ନା ପୋଲିସର ହଟହଟା ହୁଅନ୍ତୁ। ହେଇ ହେଇଟି ସାର୍ କ'ଣ ପଚାରିଲେଣି? ମଲା ହେଇଟି ବା ମଉସା କହୁଛନ୍ତି ଦାନ୍ତ ଝାଡ଼ି ଦେଇଛି। ମଉସା ଠିକ ଅଛି, ତମେ କହୁଛ ମାତ୍ର ତାଙ୍କେ ଦାନ୍ତ ଝାଡ଼ି ଦେଇଛ। ଯଦି ଭାବ ଭାଗ୍ୟ ଖରାପ ଥିଲେ ଜନ୍ଦା କାମୁଡ଼ିଦେଲେ ବି ରାମ ରାମ ସତ୍ୟ ହେଇଯିବ। ତମେ ଏଇ ଯେଉଁ ବୁଝୁଛ ତ, ତାଙ୍କ ସହିତ ଯେଉଁ ଖେଳ ଖେଳୁଛ, ଯେଉଁଠୁ କି ଆଣୁଥିବ କିଣୁନଥିବ ତ ଜଙ୍ଗଲରୁ ଧରୁଥିବ, ଯଦି ଭାବ ଭୁଲ ବଶତଃ ବେଖାଇଲି ସତେ ଯଦି ତମକୁ କରିଦେଲା, ତମେ ତ ପରଲୋକ ହେଇଯିବ, ଆଉ କ'ଣ ଖେଳ ଦେଖେଇବ? ସିଏ ତମକୁ ଖେଳିଦେଇ ଚାଲିଯିବ। ଦେଖ ମଉସା, ଭଗବାନ କରନ୍ତୁ ସେମିତି ନ ହଉ, ଆଉ ଭଗବାନ ଭାବିକି ଶିବ ଠାକୁର ଭାବିକି ଏମାନଙ୍କୁ ଆଉ ଧରନି। ସେମାନଙ୍କୁ ଯିଏ ଯେଉଁଠି ରହିବା ଜାଗାରେ ସେମାନେ ସେଇଠି ଥାଆନ୍ତୁ। ତମେ ବରଂ ତମ ପ୍ରଫେସନ୍ ଚେଞ୍ଜ କରିଦିଅ। ଆଉ ସେ ତ ମଉସା ଛାଡ଼ନ୍ତୁ, ସିଏ ଏକ ତ ଏତେ ପାଠଶାଠ ପଢ଼ିନଥିବେ, ଏତେ ବିଷୟରେ ସବୁ ଜାଣିନଥିବେ, ତାଙ୍କ କୁଳ ବ୍ୟବସାୟ ସିଏ ଆଣିକି ସାପ ଖେଳୁଛନ୍ତି। ଆଉ ତମେ ତ ମୂର୍ଖ ନଥିବ, ତମେ ତ ପାଠ ପଢ଼ୁଥିବ, ତମେ କେମିତି ସାପ ଆଗରେ ଏମିତି ଏମିତି ହଉଥିଲା? ଆଜି ଚୋଟ ମାରିଦେଇଥାନ୍ତ, ତମେ ଯାଉନ ଥାନାରେ ବସିବ ନାଇଁ। ସେତେବେଳେ ଯଦି ତମେ ସେ ମଉସାଙ୍କୁ ଅଟକାଇଥାନ୍ତ, ଏବେ କ'ଣ ସେ ମଉସା ଯାଇ ଥାନାରେ ବସିଥାନ୍ତେ? ନାଇଁ, ନାଚିଆ ଲୋକ ଟୋଟାଲ ଉପରେ ରୁମାଲ ଧରି ଗଡ଼ିଲ ତଳେ, ଇଏ ମଉସା ଯାଇକି ଚକି ପେଶିବେ। ଆଉ ଗୋଟେ କଥା ଶୁଣନ୍ତୁ, ଆପଣମାନେ ଏଇସବୁ ଜିନିଷକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ସେ ଗୋଟେ ଗରିବ ଲୋକଟେ ଆଶାରେ ହଉ ଲୋଭରେ ହଉ ପ୍ରଫେସନ୍ କରିକି ହଉ ଏଇଆ କରୁଛନ୍ତି। ଯଦି ଆପଣମାନେ ଏଇସବୁ ଜିନିଷକୁ ପ୍ରଶ୍ରୟ ନ ଦେବେ, ତାହେଲେ ଏଇସବୁ ଜିନିଷ ଆଉ ଘଟିବନି। ଖାଲି ଗୋଟେ ଗରିବ ଲୋକଟାକୁ ଆଙ୍ଗୁଠି ଦେଖେଇଦେଲେ କି ଥାନାରେ ପୁରେଇଦେଲେ ସବୁକିଛି ଆଜ୍ଞା ସମାଧାନ ହେଇଯିବନି। ସେଇଥିରେ ଆମମାନଙ୍କୁ ବି ନିଜର କିଛି ଜିନିଷ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ନିଜେ ଚେଞ୍ଜ ହେବାକୁ ପଡ଼ିବ, ନିଜ ସୋସାଇଟିକୁ ଚେଞ୍ଜ କରିବାକୁ ପଡ଼ିବ। ଦେଖାଯାଉ ଆଗକୁ ଲୋକମାନେ କେତେ ଚେଞ୍ଜ ହେଉଛନ୍ତି। ମୋତେ ଲାଗୁଛି ଏ ସାପଠୁ ବି ଏମାନେ ଡେଞ୍ଜର।